এইটা হবা যাଉଛି ବଢି ପାଣିର ଲାଷ୍ଟ ଲଙ୍ଗ ଭିଡ଼ିଓ। ତ ୟା ପରେ ଆଉ ବଢି ପାଣି ଆସିବ କି ନାହିଁ କିଏ ଜାଣେ, ବଢି ପାଣି ଆସିବ କି ନାହିଁ ଜାଣିନି। ତ ଆଜି ମାନେ ଏଇଟା ଥାର୍ଡ ବାଲା ବଢି ପାଣି ଆମ ଗାଁକୁ ଆସିଛି, ଥାର୍ଡ ନମ୍ବର। ଫାର୍ଷ୍ଟ ନମ୍ବର ବହୁତ ବଡ଼ ଥିଲା, ତାପରଟା ବି ଟିକେ ବଡ଼ ଥିଲା। ମିଡ଼ିୟମ୍ ଏଇଟା ଟିକେ ଛୋଟ ଅଛି, ତଥାପି ବଡ଼ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖୁ। ବଢୁଛି, ମୁଁ ଭାବୁଥିଲି ଛୋଟ ପାଣିଟେ ହେଇକି କମିଯିବ, ବଟ୍ ମୁଁ ସକାଳେ ଆସିଥିଲି, ତାପରେ ମୁଁ ଆଉ ଆସିନଥିଲି। ଏବେ ଆସିକି ଦେଖିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ, ମାନେ ପାଣି ବଢ଼ି କେତେ ବାଟ ଆସିଛି ଆପଣ ଦେଖନ୍ତୁ। ଆମ ରୋଡ଼ ପାଣି ଥିଲା, ଏଇ ଯେଉଁ 3 ଛକ ରାସ୍ତା ଅଛି ସେଠି ପାଣି ନଥିଲା, ପାଣି ତା ପୂର୍ବରୁ ଥିଲା। ମୁଁ ଭାବିଲି ପାଣିଟା ଏଡ଼ିଟେ ହେଇକି କମିଯିବ, ଆଉ ଆଗକୁ ଆସିବନି, ବଟ୍ ପାଣି ଆସିକି ହେଲାଣି ଏଠି। ମାନେ ବଢ଼ୁଛି, ବଟ୍ ଗାଇସ୍ ଝିମେଇ ଝିମେଇ ଟିକେ ବଢ଼ୁଛି। ଗାଇସ୍ ଭାବିଲି ପଇସା, ଏଇନା ଭିଡ଼ିଓ ଅଫ୍ କରି ପଇସାଟା କୁଟି ଦେଲି। ଗାଇସ୍ ପାଣି ଭିତରକୁ ଯିବା। ମୁଁ ୱାଓ, ପୁରା ଥଣ୍ଡା ଥଣ୍ଡା, ଯେମିତି ଲାଗୁଛି ଫ୍ରିଜ୍ ଭିତରୁ ପାଣିଟା କିଏ ଆଣିକି ଛାଡ଼ିଛି। ମୁଁ ଭାବୁଥିଲି କି ପାଣିଟା କମି ଯାଉଛି, ବଟ୍ ପାଣିଟା ଝିମେଇ ଝିମେଇକି ଗାଇସ୍ ବଢ଼ୁଛି। ଆଣ୍ଡ ବଢ଼ି ବଢ଼ିକି ବହୁତ ଜୋରରେ ଦେଖୁନାହାନ୍ତି, ଦେଖିପାରୁଥିବେ ପାଣିର ସୁଅଟା ଏଇଠି ମାନେ କେତେ ଜୋରରେ ସେଠି ଥିଲା, ସେଟା ଆସିକି ଏଇଠି ଏତେ ଜୋରରେ ହେଲାଣି। ନା କ'ଣ କହୁଛୁ ହରି? ପାଣିଟା ବଢ଼ୁଛି ନା କମୁଛି? ବଢ଼ୁଛି, ଧୀରେ ଧୀରେ ଝିମେଇ ଝିମେଇ ବଢ଼ୁଛି। ଏଇଠି ଯେତିକି ଜୋର ସୁଅ ଦେଉଛି, ମାନେ ଇଏ ମାନେ ବହୁତ କଷ୍ଟ ଟାଣି ହେଇକି ଆସୁଛି। ରୋଡ଼ ଏଇଟା ଟୋଟାଲି ଆମ ଯିବା ଆସିବା ରୋଡ଼। ଆଉ ଏଇପଟେ ବି ଗାଁ ଅଛି, ଗାଁକୁ ଏଇପଟେ ଯାଆନ୍ତି। ଆଉ ଏଇପଟେ ଯେଉଁ ଘର ଗୁଡ଼ା ଅଛି ସେଗୁଡ଼ା ସବୁ ଅଧା ପାଣିରେ ବୁଡ଼ି ଯାଇଛି। ଆଉ ଗାଇସ୍ ଏଇଠି ଯେଉଁ ମାନେ ଆମେ ନେକ୍ସଟ ଭିଡ଼ିଓରେ ଗାଧେଇଥିଲୁ, ସେଟା ଫାର୍ଷ୍ଟ ନମ୍ବର ବଢ଼ି ପାଣି ଥିଲା। ଆଣ୍ଡ ଏଟା ହେଉଛି ମାନେ ଥାର୍ଡ଼ ନମ୍ବର ବଢ଼ି ପାଣି। ୟା ଥାର୍ଡ଼ ନମ୍ବର ବଢ଼ି ପାଣି, ହୁଏତ ୟା ପରେ ଆଉ ବଢ଼ି ପାଣି ଆସିବନି, କାହିଁକିନା ଆଉ ୟା ପରେ ଲଘୁଚାପ ନାହିଁ। ବଟ୍ ପାଣିପାଗ ଉପରେ କିଛି ଗ୍ୟାରେଣ୍ଟି ଦେଇ ହେବନି, ପୁଣି କେତେବେଳେ କ'ଣ ଆସିଯିବ। ତ ଆମ ଯେଉଁ ଗାଁର ଇଷ୍ଟଦେବଙ୍କ ମନ୍ଦିରଟା ମାନେ କେଉଁ ରେଟ୍ରେ ବୁଡ଼ିଛି, ଠାକୁରଙ୍କ ମୁହଁ କେଉଁ ରେଟ୍ରେ ଦେଖାଉଛି। ଯେଉଁ ଇଷ୍ଟଦେବ ଆମର ନାରାୟଣ ଠାକୁର, ତ ନାରାୟଣ ଠାକୁରଙ୍କ ମନ୍ଦିରଟା କେଉଁ ରେଟ୍ରେ ବୁଡ଼ିଛି। ଆଉ ଆସନ୍ତୁ ଦେଖୁଛି ମନ୍ଦିର ଭିତରେ କେମିତି ପାଣିଟା ପଶିଛି। ପାଣି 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 ଗାଇସ୍, ଆପଣ ମାନେ ମୁଁ ପ୍ୟାଣ୍ଟ ପୁରା ଟେକି ଦେଇଛି ଆଣ୍ଠୁ ଉପରକୁ। ମୋର ମାନେ ଆଣ୍ଠୁ ଉପରକୁ ବି ପାଣି ହେଉଛି, ଏତେ ପାଣି ରୋଡ଼ଟା। ମାନେ ଏଇ କାନ୍ଥଟା ନେକ୍ସଟ ଯେଉଁ ଫାର୍ଷ୍ଟ ଯେଉଁ ପାଣିଟା ହେଇଥିଲା, ଏଇ କାନ୍ଥଟା ପୁରା ଫୁଲ୍ ହେଇଯାଇଥିଲା। ଏଇ କାନ୍ଥଟା ଫୁଲ୍ ହେଇଯାଇଥିଲା। ଆଣ୍ଡ ଏଇଥର ହାଫ୍ ଅଛି, ଝିମେଇ ଝିମେଇ ବଢ଼ୁଛି ଗାଇସ୍, କହିହେବନି ପାଣି ବଢ଼ୁଛି କି କମୁଛି, କହିହେବନି। ସେଟା ତ ସମୟ କହିବ, କାହିଁକି ନା ଜଣାପଡ଼ୁନି। ଆମେ ଭାବୁଥିଲୁ ପାଣି କମିଗଲା, ପାଣି ସେଠି ଥିଲା। ନାହାନ୍ତି ବୋଲି ମୁଁ ଏଇ ଟାଇମ୍ରେ ଆସିଲି ବ୍ଲଗ୍ କରିବା ପାଇଁ, କାହିଁକିନା ଏଠି ଗାଁ ଲୋକ ସମସ୍ତେ ପଶିକି ପୁରା ଗାଧେଇକି ପୁରା ଏକାକାର କରୁଥିଲେ। ଗୋଟେ ଆସିକି ମୋତେ ଟିକେ ତାପରେ ମୋ ନନା ଥିଲା, ମୋତେ ବାଡ଼େଇଥାନ୍ତା, କହିଥାନ୍ତା ଭାବି ଯା ବେଶୀ ବ୍ଲଗ୍ କରୁଛୁ। ମୁଁ ସେଥିପାଇଁ ଏଇଖିଣା ଓ ମାଇ ଗଡ୍, ଯେତେ ଭିତରକୁ ଯାଉଛି ସେତେ ପାଣି ବଢ଼ି ବଢ଼ି ଯାଉଛି। ବଟ୍ ମୋତେ ଯେହେତୁ ଆପଣଙ୍କୁ ଆମ ମନ୍ଦିର ଦେଖେଇବାର ଅଛି, ସେଥିପାଇଁ ମୁଁ ରିକ୍ସ ନେଇକି ଯାଉଛି ପାଣି ଭିତରକୁ। ଯଦି କୁମ୍ଭୀର ମୋତେ ଟାଣି ନେଲା ତାହେଲେ। ଆଉ ଗାଇସ୍ ଆମ ଗାଁ ଝିଅମାନେ ଏଥର ଏଇଠି ପ୍ଲାନିଂ କରିଛନ୍ତି, ଏଇ ଯେଉଁ ଘର ଅଛି କ୍ଲବ୍ ଘର, ତା ଭିତରେ ଭାଲୁକୁଣି ଠାକୁର କରିବେ ବୋଲି, ମାନେ ଖୁଦୁରୁକୁଣି। ମୋତେ କହୁଥିଲେ ତାଙ୍କ ସହିତ ମିଶିବା ପାଇଁ। ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ ତାଙ୍କ ସହିତ ମିଶିନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପ୍ରୋବ୍ଲେମ୍, କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ କେମିତି ଆପଣଙ୍କୁ ମନ୍ଦିର ଦେଖିବି ମୁଁ ନିଜେ ଜାଣିପାରୁନି। ଏଠି ଏତେ ପାଣି ହେଇଯାଇଛି, ମୋତେ ଯିବାକୁ ଡର ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ମୁଁ ଏଠି ଭାସିଯାଏ, ଏଠି କେହି ବି ନାହାନ୍ତି ମୋତେ ଉଠେଇବା ପାଇଁ। ଟ୍ରାଏ କରୁଛି ଆମ ମନ୍ଦିର ଦେଖିବା ପାଇଁ। ମାନେ ମନ୍ଦିରଟା ଏଇ ଘରଠୁ ତଳୁଆ, ଏଇ ଘରେ ଆସିକି ଝରକା ପାଖରେ ପାଣି ପଶିବାକୁ ହେଲାଣି, ମାନେ ଆପଣମାନେ ଚିନ୍ତା କରିଥାନ୍ତୁ କି ମନ୍ଦିରଟା କେତେ ବଡ଼ ବୁଡ଼ିଥିବ। ଏଇଠି ଟ୍ୟୁବଲଟା ଦେଖନ୍ତୁ, ଟ୍ୟୁବଲଟା ବି ପୁରା ବୁଡ଼ିବା ଉପରେ ହେଲାଣି। ଆଉ ନା, ଏଠି ସୁଅ ଟାଣି ଦେଉଛି ଗାଇସ୍, ଦେଖୁଛନ୍ତି ଏଠି ଠିଆ ହେଇଛି, ସୁଅ ବହୁତ ଜୋର ଟାଣି ଦେଉଛି। ମୋତେ ବର୍ତ୍ତମାନ ଏତିକି ପାଣି ହେଉଛି। ଆଉ ଟିକେ ଯିବି କି, ଟ୍ରାଏ କରୁଛି ଆପଣମାନଙ୍କୁ ଆମ ମନ୍ଦିର ଦେଖିବା ପାଇଁ। ଏଠି ଦେଖିପାରୁଥିବେ, ନା ବହୁତ ଜୋରରେ ସୁଅ ଦେଉଛି ଗାଇସ୍, ମୋତେ ବହୁତ ଜୋର ଡର ଲାଗୁଛି। ଯଦି ମୁଁ ଏକା ଅଛି ଏଠି ଭାସିଯାଏ, ମୋତେ ବଞ୍ଚିବା ପାଇଁ ଏଠି କେହି ବି ନାହାନ୍ତି। ମିନ୍ସ ମୁଁ ଭାସିବି ଯଦି ଯାଇ କେଉଁଠି ଲାଗିବି ମୁଁ ଜାଣିନି। ଆମ ସେପଟର ଗାଁରେ ଗୋଟେ ଗାଁ ଅଛି ପ୍ରଧାନ ସାହି, ଆଇ ଥିଙ୍କ ମୁଁ ଯାଇ ସେଠି ଭାସିବି। ତଥାପି ମୁଁ ଷ୍ଟ୍ରଗଲ୍ କରିକି ପଳେଇ ଆଇଛି, ଷ୍ଟ୍ରଗଲ୍ କରିକି। ଆଣ୍ଡ ଏଇଠି ଦେଖନ୍ତୁ ଆମ ମନ୍ଦିର, ମାନେ ମନ୍ଦିର ଭିତରେ ଠାକୁରଙ୍କ ମାନେ ଯେଉଁ ବସିଛନ୍ତି ଠାକୁର, ସେଇଠି ତାଙ୍କର ପାଣି ଚାଲିଛି, କିନ୍ତୁ ଠାକୁର ପୁରାପୁରି ଭାବରେ ବୁଡ଼ି ନାହାନ୍ତି। ଆଣ୍ଡ ଏଇଟା ହେଉଛି ଆମ କ୍ଲବ୍ ଘର, ଯେଉଁଠିକି ଆମ ଗାଁ ଝିଅ ପିଲାମାନେ କରିଥାନ୍ତେ ନୁହେଁ, ଭାଲୁକୁଣି କରିବେ।
मीन्स खुदुरकुणी कहीं जापर भालुकुणी कहले यहाँ आम स्कूल गेट गाइस ये आम बाली अच्छी आम घर कम हो तो जानते ये आम बाली अच्छी आम बाली कि भासीज मुझे जानी 3टा बन्या से गला यहाँ 3 नंबर जेहेतु आई थिंक रही आईटा स्कूल गेट अधा बुड़ी जाइए एंड यहीटा आम मेन रास्ता बर्तमान ये गोटे मनीष को छाती पानी तो निहाती हम पानी पानी सबुआड़े केवल पानी एंड ये गोटे छोट छुआ पलि आस डरी डरी हगी पकईली ये आस बहुत ठाकुर दयार यहाँ लास्ट पानी होता कहीं लोक मान बहुत क्षति होगा बहुत क्षति हो छुआटा आसी पानी बहुत कष्ट आसूसी भासी जाऊँगी सी पड़ जाइए जो ढेउरे से आसी पानी आम कौन कर निजे जापारू गाई से सब ड्रामा थिला तो रंग अच्छी बेचटारे गाइस पैंट पूरा ओदा है जल्दी आई पूरी सी बीच पूरा मजा उठे होप करे ये लास्ट वीडियो हो बन्यार कहीं बन्या 3 थर बैक टू बैक है आम गाँव बहुत क्षति हो गला एंड मो फोन टे प्रोब्लेम रोचे मुझे कौन धीरे शुभुची आपण एडजस्ट करदे एंड देखो मुझे बहुत पाने माने जंगे जंगे पाने पशिची वीडियो करची एंड आपण मानू मो वीडियोटा जदि भल लगी आपण मैंने लाइक शेयर सब्सक्राइब निश्चित भाव में करेंगे एमती आज वीडियो एति थैंक यू फॉर वाचिंग देखा नेक्स्ट वीडियो रे बाय।